ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ସେବାରେ ଆପଣଙ୍କର କୋଉ କାମ ବି ନିଷ୍ଫଳ ନୁହେଁ। ବାଇବଲ କହୁଛି ତୁମେ ଯାହା କିଛି କର ପ୍ରଭୁଙ୍କ ପାଇଁ କଲା ପରେ ଅନ୍ତର ସହିତ କର। ଗୋଟେ ମିଟିଂରେ ଯାଇଛି, ଗୋଟେ ଝିଅକୁ ଭୂତ ଧରିଛି। 2 ଦିନ ହେଲା ଭୂତ ଧରିକି ସେ ମିଟିଂରେ ବସୁଛି। ସେ ମିଟିଂ ବସୁଛି, ଆରାଧନା ଯୋଗ ଦଉଛି, ବାଇବଲ ଖୋଲି ପଢୁଛି, ସବୁ ଛାଲାଇଛି। ତୃତୀୟ ଦିନରେ ଗୋଟେ ପ୍ରଭୁଙ୍କ ଦାସ ଆସିଲେ, ଗିଟାର ଥିଲା, ସେ ଗିଟାର କାଢି କରି ଟିକେ ସେ ବଜାଇବାକୁ ଚେଷ୍ଟା କଲେ, ତ ପାଟି କରି ଉଠିଲା, ବନ୍ଦ କର ବନ୍ଦ କର ବନ୍ଦ କର। ଲୋକ ଦୌଡ଼ି ତ ଷ୍ଟେଜକୁ ପଳେଇଲା, ତାକୁ ଧରିଲେ, ତାକୁ 10 ଲୋକ ବି ଧରି ପାରୁନଥିଲେ। ସାନ ଝିଅଟା ଉଦଲାଇ ଫିଙ୍ଗି ଦଉଥିଲା, ସେ ଏତେ ପାୱାର ଧରି ପଳେଇ ଆସିଥିଲା। ସେ ପ୍ରଭୁଙ୍କ ଦାସଙ୍କ ନାଁ ହଉଛି, ସେ ବ୍ଲେସିଂ ମିଶନର ସେବକ, ସେ ରିଟାୟାର୍ଡ କରିଥିବେ ଏବେ। ତାଙ୍କର ଗୀତ କୌନ ଜାଏଗା, ସେ ଗୀତ ସେ ଲେଖିଛନ୍ତି। ଏ ପ୍ରକାର ଅନେକ ଗୀତ ଗୁଡା ସେ ଲେଖିଛନ୍ତି। ମୁଁ ଥିଲି ସେଇଠି। ମାନେ ଆପଣଙ୍କର କୌଣସି ଗୋଟିଏ ଦାନ ପ୍ରଭୁ ଦେଇଛନ୍ତି, ଯଦି ପ୍ରଭୁଙ୍କ ପାଇଁ ବ୍ୟବହାର କରିବାକୁ ଆରମ୍ଭ କରିବେ, ଆପଣ ମନେ ରଖିଥାନ୍ତୁ, ଟାଇମ୍ ଆସ ଉଚ୍ଚ ସ୍ଥାନରେ ଯିବେ, ନେଇକରି ଯିବେ। ଦାଉଦ ସେ ଗୋପେନା ଚଲାଉଥିଲେ, ସତ କି ନାହିଁ? ବେଳେବେଳେ ଇଚ୍ଛା ହେଲେ ଚଢ଼େଇ ଉଡ଼ାଉଥିବେ, ଭାଲୁକୁ ଖେଦୁଥିବେ, ଟିକେ ଟ୍ରାଏ କରୁ ଫଳକୁ ମାରିକରି। କିନ୍ତୁ ସେ କ'ଣ କଲେ, ସେମିତି କରୁ କରୁ ଏମିତି ସିଦ୍ଧସ୍ଥ ହେଲେ, ଗୋଟେ ଦିନ ତାଙ୍କୁ କୋଉ ଡ୍ୟୁଟି ମିଳିଲା? ଗଲିହାତର କାପାଲ ଫାଟାଇବାକୁ। କ'ଣ ମିଳିଲା? ଗଲିହାତକୁ କିଏ ମାରିପାରିବ ନା? କିଏ ମାରିପାରିବ କି? ମାରିପାରିବ ନା। ଯେମିତି ଯୋଦ୍ଧା ଅଛି, ଏ ତାକୁ ଦେଖିଲେ ଇଏ ତଲେ କେମିତି କରି ମାରିବ? ତାକୁ ପାରିବ ନାହିଁ, ସାନ ପିଲାଟା। ତାକୁ କୋଉଟା ଫିଟ୍? ଗୋଟେ ପକନା ଜଷ୍ଟ କିନ୍ଦ୍ରା ହେଲା। ଆଜି ଟ୍ରାଏ ନାଇନି, ଗୋଟେ ଥରକୁ, କାରଣ ସେ ଟ୍ରେନିଂ ନେଇ ସାରିଛି। କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଯୋଉ ଦାନ ଦେଇଛନ୍ତି, ଭଉଣୀମାନେ ଆପଣ ଭଲ ରାନ୍ଧି ଜାଣିଛନ୍ତି, ସତ ନା ନାହିଁ? ଯଦି କାହାର ଘରେ ପ୍ରଭୁଙ୍କ ଦାସ ଆସୁଛନ୍ତି, ଯାଇକି ସାହାଯ୍ୟ କରନ୍ତୁ। ଆପଣମାନେ ସାହାଯ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ଯେକୌଣସି ଏକାଉଣ୍ଟସ୍ ବିଷୟରେ ଜାଣିଛନ୍ତି, ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ସେବା କରିବ, ସେ ସମାଜ ଅର୍ଥ ପାଇବ କି ନାହିଁ? ପାଇବ। ତ ଆପଣମାନେ ମଧ୍ୟ ପ୍ରଭୁ ଆପଣଙ୍କୁ ଯେକୌଣସି ଦାନ ଦେଇଛନ୍ତି, ଆପଣ ବ୍ୟବହାର କରନ୍ତୁ। ସେବାରେ କିଛି ଲାଜ ହେବାର ନାହିଁ। ମୁଁ ଯେତେବେଳେ ସେବାରେ ଆସିଲି, ମୁଁ କ'ଣ କରିନାହିଁ। ଯେତେବେଳେ ନୂଆରେ ମିନିଷ୍ଟ୍ରି ଜଏନ୍ କଲି, ମୋତେ ଦାୟିତ୍ୱ ମିଳିଲା। ଗୋଟେ ମିଟିଂ ଥିଲା, କେଟା ଘରେ ମଧ୍ୟ ପଇସା ଆଦାୟ କରିବାକୁ କହିଲେ, ତୁମେ ଯାଅ, ତୁମେ ଏତିକି ଟଙ୍କା ତୁମେ ଆଦାୟ କରିବାର ଅଛି, ତୁମେ ଏତିକି ଆଦାୟ କରିବାର ଅଛି। ଆମେ ଘର ଘର ମିଟିଂ ପାଇଁ ଗଲୁ ତ ଗଲୁ, ଗୋଟେ ଘରେ ଗଲୁ, ଗୋଟେ ଲୋକ ଡାକିକରି ଏମିତି ହୁଡ଼ିଲା ଆମକୁ, ବାରେ ବାପରେ, ସକାଳ ସକାଳ ଚା ନାହିଁ, ପାଣି ନାହିଁ, ପେଜ ନାହିଁ। ସେ କ'ଣ ବୋଲି କହୁଛି, ଆମର ପ୍ରଭୁ ଭିକାରୀ ପ୍ରଭୁ, ଘର ଘର ଡାବୁ ମାଗି ବୁଲୁଛ, ହଁ ପଇସା ନାହିଁ ବୋଲି ମିଟିଂ କାହିଁକି କରୁଛ ବୋଲି କି ଗାଳି। ମସ୍ତ ଯେଉଁ ପୁଅଟା ଯାଇଥିଲା, ସେ ମୁହଁ ଶୁଖାଇ ଦେଲା, ଆରୁ କହିଲା, ଭାଇ ଗୁରୁ ଭୟଙ୍କର ହୁଡ଼ୁଛନ୍ତି, ସମ୍ଭାଳି ହେଉନାହିଁ। କୁଟକୁଟା ତ ଆମର ପ୍ରଭୁ ଭିକାରୀ, ପ୍ରଭୁଙ୍କ ନାମକୁ ତୁମେ ଲଜ୍ଜିତ କରୁଛ, ଅପମାନ କରୁଛ। ହୁଡ଼ିଲା। ମୁଁ କହିଲି, ସେ ତ ହୁଡ଼ି ସରିଲା। ତାପରେ ମୁଁ ବି କହିଲି, ଆଜ୍ଞା ପ୍ରଭୁ ବି ତାଙ୍କର ଲୋକମାନଙ୍କୁ ଏମିତି ଭିକାରୀ କରିନାହାନ୍ତି ଯେ ମିଟିଂ ପାଇଁ 1000 ଟଙ୍କା ମିଶା ଦେଇପାରିବେ ନାହିଁ ବୋଲିଦେଲି। ରିସାର୍ଟ ମାରେ ଯେ ଆଲମେରା ଖୋଲିଗଲାନି, 1000 ଟଙ୍କା ଧରାଇ ଦେଲା। ରସିଦ କାଟିଲି, ତାକୁ ଧରାଇ ଦେଲି। ଚା ପିଏ ବୋଲାରୁ ନା ଆଜ୍ଞା ଆମେ ଚା ପିଉନୁ ବୋଲି ବାହାରିଲୁ। ଆସିଲା ପରେ ଗୋଟେ ଅଧଘଣ୍ଟା ପରେ ସେ ଚୁପ୍ ଅଛି। ତାପରେ ମୋତେ କହିଲା, ଭାଇ ଭୟଙ୍କର ଗାଳି କଲେ, ଭାଇ ଏବେ ଯେ ଆମର ମୁଣ୍ଡରେ ଚାଲିଛି। ମୁଁ କହିଲି, ତାର ଗାଳିକୁ ତାର ଘରେ ଏକା ଛାଡ଼ିକରି ଆଇଲି। ମୁଁ ଆମେ ଗାଲି ନେବାକୁ ଯାଇନଥିଲୁ, ଡବୁ ନେବା ପାଇଁ। ଆମର ଡବୁ ମିଳିଗଲା, ତାର ଗାଲି ତାକୁ ଜିନ୍ଦାବାଦ। ଆମେ କ'ଣ ଗାଲି ଶୁଣିବୁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଟି ବିଷୟକୁ ଏବେ ସେ ବ୍ଲେସିଂ ମିଶନର ଗୋଟେ ବହୁତ ବଢ଼ିଆ ସେବକ। ସେ ଆମେ ସାଙ୍ଗରେ ମିନିଷ୍ଟ୍ରି ଜଏନ୍ କଲୁ। ସେ ହିନ୍ଦୁ ପୃଷ୍ଠଭୂମିରୁ ଆସିଛନ୍ତି, ବାଇବଲ ବି ଭଲ କରି ଜାଣିନଥିଲା ସେତେବେଳେ। ତେଣୁ ବାଇବଲ ପଢ଼ୁଛି, ଅବ୍ରାହମ ଇସାକକୁ ଜନ୍ମ ଦେଲେ, ଇସାକ ଅମକକୁ ଜନ୍ମ ଦେଲେ, ସେ ସବୁକୁ ଖାଲି ଅଣ୍ଡରା ପିଲାର ନାଁ ଲେଖା ହେଇଛି। ରାତି 2ଟା ବେଳେ ବାଇବଲ ପଢ଼ୁଛି, ମୋତେ କହିଲା, ଭାଇ ଆଗେ ପୁରୁଷମାନେ ପିଲା ଜନ୍ମ କରୁଥିଲେ କି ବୋଲି କହୁଛି ସେ, କାରଣ ସେ ଜାଣି ନାହିଁ। ସେ ଅବ୍ରାହମ ଇସାକକୁ ଜନ୍ମ ଦେଲେ, ଇସାକ ଅମକକୁ ଦେଲେ, ସବୁକୁ ଜନ୍ମ ଦେଲେ। ମାନେ ସେମିତି ନଲେଜ ଥିବା ଲୋକ ଏବେ ଗୋଟେ ପ୍ରଭୁଙ୍କର ମହାନ ଦାସ ସେ ହେଇପାରିଛନ୍ତି। ପ୍ରଭୁ ତାଙ୍କୁ ସେ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରୁଛନ୍ତି। ମୋ ଠାରୁ ମଧ୍ୟ ସେ ଜ୍ଞାନୀ, ମୋ ଠାରୁ ମଧ୍ୟ ତାର ଭାଷା ଜ୍ଞାନ ବହୁତ ଅଛି। ଭାରତର ବିଭିନ୍ନ ରାଜ୍ୟକୁ ସେ ଯାଉଛନ୍ତି, ଇଭେନ୍ ବିଦେଶରେ ମଧ୍ୟ ଥରେ ଦୁଇଥର ସେ ଯାଇକରି ଗୋଟେ ଅର୍ଡିନାରୀ ପିଲା। ପ୍ରଭୁ ସମସ୍ତଙ୍କୁ କିଛି ଗୋଟେ ଦାନ ଦେଇଛନ୍ତି। ମୁଁ କହୁଥିଲି ଆପଣମାନଙ୍କୁ, ପ୍ରଥମ ଥର ସେବା କାର୍ଯ୍ୟ କରିବାକୁ ମିଳିଲା, ଲେଟ୍ରିନ୍ ସଫା କରିବାକୁ। ଗୋଟେ ମିଟିଂ ଅଛି,
और स्कूल छुट्टी थिला लेट्रिन सफा करबार सुजोग मिलला मत कहले निरंजन तुम्हें ये 5टा लेट्रिन सफा करबो मु एटा सफा करबो कहले बुआ काले आमे केबे सफा करनु लेट्रिन सफा करबा सेवा पे आसीछु केंती करबा बोला अलकु के गोटे टावल सुकाइतला से टावल को चिरले दुई फाड़ा कर से नेले मकर दे देले केंती करबी तापरे सेटा को नेली गोटे जरी गोटे मिलला से जरी रे हाथ पुराई करी ताकू भल करी रची जाइतला सब ताकू माजी माजी सफा कलुआ से भितर पिला माने स्कूल पिला मन तो के पेपर पकाई दिथिबो के गोड़ी पकाई दिथिबो के इटा पकाई दितो से सब हाथ पुराई बेटी करी ताकू सफा कल आराम से दिहला तार परे कहले भाई वर्शिप करबा पे के नहीं वर्शिप कर दे वर्शिप कली वर्शिप सरला परे भाई काठ सरी गला से काट घेने बाक पठाइले काट घेने आला परे हेटी भाई बासन माजबा को के आसी नै जे हांडी कोडी मारला पर नाही भाई से बक्ता आसबार डेरी होची टिके प्रचार तुम टिके कर दियो जाके मु टिके प्रचार कर दो प्रचार कला परे जाय करे आरि थरे रांदा बडा सहाय्य करबा ता परे एमती भाबरे सेवा कार्य आरंभ होला ताप से वाश बेसिन रे सबने हाथ भात ढाली देले से वाश बेसिन चुटी पानी भर्ती जाईची भर्ती जाइए कौन है ने पानी जाऊ ने सात टेकली हाथ पुराइली एमती कल दिली क्यों हूँ सत कि नहीं से काठी खोजी बोलुन मुझे कहली किस पे काठी खोजी बोलछ आमर हाथ में तो 10टा काठी अलरेडी प्रभु दे सारी कि नहीं आमको 10टा काठी दी आज गोटे काठी खोजी बोलू ताकि हाथ पुराइलु एमती करदेली भात रे फिंगली मुझे कहली देख एटा हाथ धोबाटा भात धोबाटा नहीं ये भात धो नहीं भात साइड डस्टबिन अच्छे फिंग मु कहिबा पाई चाहे प्रभु सेवा रे आपनकर को काम भी निष्फल नुहे बाइबल कहूँ तुम जहाँ किसी कर प्रभु पाई कला परे अंतर सहित कर।